ଜୟ ଜଗନ୍ନାଥ ବନ୍ଧୁଗଣ ଆଜି ଆମେ ଜାଣିବା ବାର ମଇ ଦୁଇ ହଜାର ଚବିଶ ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶି ଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ ଆଜି ହେଉଛି ବାର ମଇ ଦୁଇ ହଜାର ଚବିଶ ରବିବାର ବୈଶାଖ ଶୁକ୍ଳ ପକ୍ଷ पंचमी रात्र दुई घन्टा पाँच मिनट गति षष्ठी आज आरद्रा नक्षत्र दिवा दिन्टा सतैस मिनिट गति पुनर्वसु नक्षत्र आज मिथुन चन्द्र निशि पाँच घन्टा पाँच मिनट गति कर्कट चन्द्र आज र पर्वोत्सव गुरु आदि शंकराचार्य जयंती आज र शुभ बेला प्रत छ घन्टा नौ मिनट्रु दिवा न घन्टा अनचालिस मिनट पर्यंत ଆଜିର ସୂର୍ଯ୍ୟୋଦୟ ପ୍ରାତ ପାଞ୍ଚ ଘଣ୍ଟା ଷୋହଳ ମିନିଟ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା ଛଅ ଘଣ୍ଟା ଚବିଶ ମିନିଟ୍ ଆଜି କନ୍ୟାରାଶି ପୁରୁଷ ଓ କୁମ୍ଭ ରାଶି ମହିଳାମାନଙ୍କ ଘାତ ଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର ଆଜି ବେଲ ଓ ପଣସ ଖାଇବା ନିଷିଦ୍ଧ ତ ବନ୍ଧୁଗଣ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି थिवा लाल रङर सब्स्क्राइब बटनको दबै आम कु सब्सक्राइब गरुखले घन्टी बटनको दबै अल्रे सिलेक्ट गरु आमे अपलोड गरि प्रत्येक भिडियो नोटिकेसन आप सर्वप्रथमेपे त प्रथमे जा ମେଷ ରାଶି ବିଷୟରେ ଆପଣଙ୍କ ତୃତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ରାଜନୈତିକ ବର୍ଚ୍ଚସ୍ୱରେ ବୃଦ୍ଧି କରିବ ଏବଂ ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ ତଥା ଆପଣ ନିଜ ଭିତରେ ଏକ ନୂତନ ସକାରାତ୍ମକ ଶକ୍ତିର ଅନୁଭବ କରିବାକୁ ସମର୍ଥ ହେବେ ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ ଏବଂ ଆପଣଙ୍କ ଭାଇ ଭଉଣୀଙ୍କ ସାହାଯ୍ୟରେ ସମସ୍ତ କାର୍ଯ୍ୟ ସଫଳ ହେବ ପାରିବାରିକ ପରିବେଶ ସ୍ୱାଭାବିକ ରହିବ କିନ୍ତୁ ଆପଣଙ୍କ ଭାଇ ଭଉଣୀମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଶ୍ୱଶୁର ଘର ପକ୍ଷରୁ ମଧ୍ୟ କିଛି ବାଦ ବିବାଦ ଓ ମନମାଲିନ୍ୟର ସମ୍ଭାବନା ରହିଛି ସେଥିପାଇଁ ବୁଝିବିଚାରି କଥାବାର୍ତ୍ତା କରନ୍ତୁ ଜୀବନସାଥୀଙ୍କ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରି ସେଥିପାଇଁ ଆପଣ ମାନସିକ ଚିନ୍ତାକୁ निज उपरे प्रभावी हेबाकु दियंतु नही आर्थिक स्थिति उत्तम अनुकूल रहीबा एवं कोनोसी प्रकार गौतम मार्ग माध्यम रे धन प्राप्ति रो संभावना रहीची किंतु स्वास्थ्य अवस्था अनियमित रक्तचाप जनित समस्या देखा पारे। से पाई अनदेखा करन्तु गरुँ आज आप भगवान् कृष्णको तुलसी दल अर्पण पाइबे वृष राशि आपण् द्वितीय भावरे चन्द्रदेव गोचर आपीको प्रभावशा आपक्ति एक नूतन आकर्षण एवं मार्गदर्शन प्राप्त गरे वक्तृत्व लेखनी सम्बन्धित व्यवसाय ख्याति विस्तार नूतन अवसर मियो ତଥା ଆପଣଙ୍କ ବାଣୀର ମଧୁରତା ଆପଣଙ୍କ ସମ୍ପର୍କରେ ଏକ ନୂତନ ସତେଜତା ଆଣିବ ପାରିବାରିକ ଜୀବନରେ ସୁଖ ଏବଂ ସମୃଦ୍ଧତା ଆସିବ ଏବଂ ଆପଣ ଜୀବନ ସାଥୀଙ୍କ ଠାରୁ ସମ୍ମାନ ପ୍ରାପ୍ତ କରିବେ ସାନ ଭାଇ ଭଉଣୀଙ୍କ ଠାରୁ ସ୍ନେହ ପାଇବେ ଏବଂ ସେମାନେ ଆପଣଙ୍କୁ ଅନୁସରଣ କରିବେ ପ୍ରେମ ସମ୍ବନ୍ଧ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି ତଥା ପୂର୍ବରୁ ଲାଗି ରହିଥିବା ଦୂରତ୍ୱ ଦୂର ହେବ ଆର୍ଥିକ ସ୍ଥିତି ଉତ୍ତମ ହେବାକୁ ଲାଗିବ ଏବଂ ଆୟର ନୂଆ ନୂଆ ସ୍ରୋତରୁ ଧନ ପ୍ରାପ୍ତିର ଯୋଗ ରହିଛି ଅଧିକାରୀ ବର୍ଗରୁ ଆପଣଙ୍କ କାର୍ଯ୍ୟକୁ ସମ୍ମାନ ପ୍ରାପ୍ତି ହେବ ଛାତ୍ରଛାତ୍ରୀମାନେ ନିଜକୁ ଉପଯୁକ୍ତ ଭାବରେ ପ୍ରକାଶ କରିବାକୁ ସମର୍ଥ ହେବେ ତଥା ଉନ୍ନତିର ମାର୍ଗ ପ୍ରଶସ୍ତ ହେବ ଏବଂ ଆପଣଙ୍କ କାର୍ଯ୍ୟ ସବୁଠାରେ ପ୍ରଶଂସିତ ହେବ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି ଏବଂ ଶ୍ୱାସ ସମ୍ବନ୍ଧିତ ରୋଗରେ ସୁଧାର ଆସିବ ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଶୁଭଫଳ ପାଇବେ ମିଥୁନ ରାଶି ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରଦେବଙ୍କୁ ଗୋଚର ଆପଣଙ୍କ ପୂର୍ବରୁ ଚାଲିଥିବା କିଛି ସମସ୍ୟାରୁ ମୁକ୍ତି ପ୍ରଦାନ କରିବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ ଏବଂ ସୌନ୍ଦର୍ଯ୍ୟ ଆଣିବ କାର୍ଯ୍ୟକ୍ଷେତ୍ରରେ ଆପଣ କରିଥିବା ପରିବର୍ତ୍ତନରୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ଆପଣଙ୍କ ବ୍ୟବହାରିକ ଚିନ୍ତାଧାରା ଆପଣଙ୍କୁ ସମାଜରେ ସମ୍ମାନ ପ୍ରଦାନ କରିବ ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କ ପାଇଁ ଇଚ୍ଛାକୃତ କ୍ଷେତ୍ରରେ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ କାର୍ଯ୍ୟକ୍ଷେତ୍ରରେ ଜୀବନ ସାଥୀଙ୍କ ପରାମର୍ଶ ସହାୟକ ସିଦ୍ଧ ହେବ ଏବଂ ଜୀବନସାଥୀଙ୍କ ସହିତ प्रगाढ़ता सम्पर्क प्रगासता पक्ष ला लाभवानदेशदद सम प्रप्ति भाइ साङ्ग आपसी एमविश्वासरी वृद्धि पई किछि उत्तम प्रस्ताव आसार सम्भावना प्रेम जीवनले मधुरतार राजकीय पक्षहरू ଆର୍ଥିକ ଲାଭ ପ୍ରାପ୍ତି ହେବ ସ୍ୱାସ୍ଥ୍ୟ ଉତ୍ତମ ଅନୁକୂଳ ରହିଛି ଆଜି ଆପଣ ମାତା ଲକ୍ଷ୍ମୀଙ୍କୁ ଶ୍ଵେତ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ ଶୁଭଫଳ ପାଇବେ କର୍କଟ ରାଶି ଆପଣଙ୍କ ଦ୍ୱାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ରୋଜଗାର କ୍ଷେତ୍ରରେ କିଛି ବାଧାବିଘ୍ନ ସୃଷ୍ଟି କରିବ କ୍ରୋଧର ଅଧିକତା ଆପଣଙ୍କ ପାଇଁ କ୍ଷତିକାରକ ହେବ ସେଥିପାଇଁ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭବିଷ୍ୟତର ଯୋଜନା ବିଷୟରେ ଉତ୍ତମ ଭାବରେ ଚିନ୍ତା କରିବା ଲାଭଦାୟକ ହେବ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ନିଜ ଏକାଗ୍ରତା ବଜାୟ ରଖିବାକୁ ଅଧିକ ସଂଘର୍ଷ କରିବାକୁ ପଡ଼ିବ ପାରିବାରିକ ଜୀବନରେ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଧାର ଆସିବ କିନ୍ତୁ ପ୍ରେମ ଜୀବନ ପାଇଁ ସମୟ ଅନୁକୂଳ ନୁହେଁ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି ଏବଂ ଆର୍ଥିକ ଲାଭ ପ୍ରାପ୍ତ କରିବେ କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ବ୍ୟବସାୟୀମାନଙ୍କ ଆୟରେ ବୃଦ୍ଧି ପାଇବ କିନ୍ତୁ କିଛି ଶାରୀରିକ ଅସୁବିଧାର ସମ୍ଭାବନା ରହିଛି ଆଜି ଆପଣ ଓମ୍ ନମ ଭଗବତ ବାସୁଦେବାୟ ମନ୍ତ୍ରର ଜପ କରନ୍ତୁ ଶୁଭଫଳ ପାଇବେ ସିଂହ ରାଶି ଆପଣଙ୍କ ଏକାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ଲାଭର ସ୍ଥିତିକୁ ବୃଦ୍ଧି କରିବ ଜମି ଏବଂ ଖଣିଜ ବ୍ୟବସାୟରେ ଜଡ଼ିତ ବ୍ୟକ୍ତି अप्रत्याशित लाभ अर्जन गरे आपण्द्वारा अतीतले मान मानसम्मान वृद्धि बा, पारिवारिक जीवनले कि शुभ समाचार पावार मनले प्रसन्नतार भाव र सुखद वातावरण एवं गृह छोट सदस्यंक सहित उत्तम समय अतवाहित गरे परिवारले सहित नम्रतापूर्ण द्वारा लाभ एवं मानसिक शांति प्राप्ति आपण् प्रभावशाली बाणी छोटो भाइ सहित को सुदृढ गर ଆପଣଙ୍କ ଅନୁସରଣ କରିବେ ପିତାଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବାକୁ ଲାଗିବ ଏବଂ ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଆଜି ଫେରି ପାଇବେ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ एवं दीर्घ दिन धरी थिबा स्वास्थ्य समस्या र अन्त घटिबा आज आपण भगवान विष्णु को उपासना करन्तु शुभ फल पाइबे कन्या राशि आज कार्यक्षेत्र री नूतन योजना द्वारा अग्रगति हेबा व्यवसायी माने नूतन रोजगारी एवं उन्नत नियुक्ति रो पाइबे तथा उच्च अधिकारी पक्षहरू पूर्ण सहयोग मिल राजकीय पक्षले जडित लोक आर्थिक दृष्टि उपकृत होतन व्यवसाय प्रारंभ प्रारम्भ दिन उत्तम अनुकूल लाभर स्थिति उत्तम रह नूतन एवं एान्तिकारी भावना आपण् कार्येत्र उत्तम परिणाम प्रदान गर पारिवारिक जीवनले पिता सहित सम्पर्क सुदृढ एवं एक मनोरम परिवेश मार्गदर्शन अनुसरण एवं आपण जीवन आप भावना को सम्मान गरे परस्पर प्रति प्रेम भाव बढि नूतन आयर उत्स सृष्टि एवं आर्थिक स्थिति ସୁଦୃଢ଼ ହେବାକୁ ଲାଗିବ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି କିନ୍ତୁ ଶ୍ୱାସ ସମ୍ବନ୍ଧିତ ରୋଗୀ ସାବଧାନ ରହିବା ଉଚିତ ଏବଂ ଅନାବଶ୍ୟକ ଯାତ୍ରାରୁ ଆପଣ ଦୂରେଇ ରୁହନ୍ତୁ ଆଜି ଆପଣ ଗୋପାଳ ସହସ୍ର ନାମର ପାଠ କରନ୍ତୁ ଶୁଭଫଳ ପାଇବେ ତୁଳାରାଶି ଚନ୍ଦ୍ରଦେବଙ୍କ ନବମ ଭାବରେ ଗୋଚର ଆପଣଙ୍କ ପାଇଁ ଭାଗ୍ୟବର୍ଦ୍ଧକ ରହିବ ପୂର୍ବରୁ କରାଯାଇଥିବା ନିବେଶରୁ भवानवसयले स्थायित्व आसब र रोजगार क्षेत्र समाधान समस्याराधान पारिवारिक जीवनले पितांक स्नेह आशीर्वाद प्राप्त करिबे किंतु श घर पक्षहरू सम्पर्कले कि तिक्तार सम्भावना र जीवनसाथी लागु त स्वास्थ्यावस्थ ବିଶେଷ ଧ୍ୟାନ ବଜାୟ ରଖନ୍ତୁ ପରିବାରର ଛୋଟ ସଦସ୍ୟଙ୍କ ସହିତ ଆପଣ ଉତ୍ତମ ସମୟ ଅତିବାହିତ କରିବେ ଏବଂ ମାନସିକ ଶାନ୍ତି ପାଇବେ କିନ୍ତୁ ପ୍ରେମ ସମ୍ପର୍କରେ ସାବଧାନ ରୁହନ୍ତୁ ଆପଣଙ୍କ କ୍ରୋଧ ସମ୍ପର୍କକୁ ଖରାପ କରିପାରେ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆକସ୍ମିକ ଧନଲାଭର ଯୋଗ ରହିଛି ଏବଂ ନୂତନ ଆୟର ଉତ୍ସରୁ ଧନଲାଭର ସମ୍ଭାବନା ରହିଛି ଆପଣ ଆଜି ଅଜଣା ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି ଯେକୌଣସି କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ କିନ୍ତୁ ପେଟ ସମ୍ବନ୍ଧିତ କୌଣସି ସମସ୍ୟା ଆପଣଙ୍କୁ ବ୍ୟତୀତ କରିପାରେ ବିଶେଷ କରି ଜୀବାଣୁଜନିତ ରୋଗରୁ ସାବଧାନ ରୁହନ୍ତୁ ଆଜି ଆପଣ ହନୁମାନ ଚାଲିସାର ପାଠ କରନ୍ତୁ ଶୁଭଫଳ ପାଇବେ ବିଛାରାଶି ଆଜି ଆପଣଙ୍କ ରାଶି ସ୍ଥାନରୁ ଅଷ୍ଟମ ଭାବରେ ଚନ୍ଦ୍ରଦେବ ଗୋଚର କରିବେ ସେଥିପାଇଁ ଆପଣଙ୍କୁ କିଛି ଆକସ୍ମିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଆର୍ଥିକ ସନ୍ତୁଳନକୁ ଖରାପ କରିପାରେ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟ ବା ଅସାମଞ୍ଜସ୍ୟ ସ୍ଥିତି ମାନସିକ ଚାପର କାରଣ ହେବ ଏବଂ ପରିବାର ସଦସ୍ୟଙ୍କ ସହିତ ଛୋଟିଆ କଥାକୁ ନେଇ ମତଭେଦ ଦେଖାଦେଇପାରେ ଦୈନିକ କାର୍ଯ୍ୟରେ ମଧ୍ୟ ବ୍ୟବଧାନ ଉତ୍ପନ୍ନ ହେବ ଏବଂ ଭାଇ ଭଉଣୀଙ୍କ ସମ୍ପର୍କରେ ତିକ୍ତତା ଆସିବାର ସମ୍ଭାବନା ରହିଛି କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ପ୍ରେମ ଜୀବନରେ ପରସ୍ପରର ଭାବନାକୁ ସମ୍ମାନ ଦେଇ ସମ୍ପର୍କ ସୁଦୃଢ଼ ହେବ ଆର୍ଥିକ ସ୍ଥିତି କ୍ଷେତ୍ରରେ ଅନାବଶ୍ୟକ ଆର୍ଥିକ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ କୌଣସି ପ୍ରକାରର ନିବେଶ किंबा खर्च करिबा पूर्व समस्त डकुमेन्ट गुडी को भालो भाबरे जांच करन्तु कोनोसी विश्वस्त व्यक्ति क समर्थन आपनंका पई सहायक हेबा विद्यार्थी मानंकु निज लक्ष्य हासिल करिबाको अधिक संघर्ष करिबाको पडिबा रोग विष एवं शत्रु मानंकठरु सावधान रहन्तु एवं स्वास्थ्य प्रति विशेष ध्यान रु आज आप महामृत्युंजय मन्त्र पाठ गरु शुभ पि धनुशि आपण् सप्तम भावर चन्द्रदेव गोचर आपण् सहयोगीको द्वारा लाभ प्रदान गर व्यवसायले नूतन संपर्क प्रतिष्ठा जहाँ पारस्परिक लाभदायक सहभागित परिणत यही समय आपण् अत्यंत शुभ रह आपण् सपक्षे र पारिक पारिवारिक जीवन जीवन साथी पक्ष पूर्ण समर्थन मिल्य सन्त पक्षहरू सुखद समाचार कर्म क्षेत्र जीवन जीवनसाथी परामर्श सहायक सिद्ध एवं पति पतिपत्का सम्पर्कले ପ୍ରଗାଢ଼ତା ଆସିବ ଭାଇ ଓ ବନ୍ଧୁମାନଙ୍କର ସମଗ୍ର ସଂଗଠନ ଆପଣଙ୍କ ମନକୁ ଖୁସି ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ କରିବ ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ କିଛି ଉତ୍ତମ ଖବର ପ୍ରାପ୍ତି ହୋଇପାରେ ପ୍ରେମ ଜୀବନରେ ମଧ୍ୟ ମଧୁରତାର ସଞ୍ଚାର ହେବ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆର୍ଥିକ ଲାଭ ପ୍ରାପ୍ତି ହେବ दीर्घकालीन जोजना गुड्कु लाभवानोजनाबद्ध भावे समस्त कार्य सर्वोत्तम सफलता हासल गर सामाजिक क्षेत्र विकास बिकास नूतन रूपरेखा प्रस्तुत एवं स्वास्थ्य सम्बन्धित समस्यु मुक्ति पाइन्छु शुभफल मकर राशि ଆପଣଙ୍କ ରାଶି ସ୍ଥାନରୁ ଷଷ୍ଠ ଭାବରେ ଚନ୍ଦ୍ରଦେବଙ୍କୁ ଗୋଚର ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି କରିବ ଆପଣ ନିଜ ବୁଦ୍ଧି ଏବଂ କୌଶଳ ବଳରେ ନିଜ ସମସ୍ତ ଲକ୍ଷ୍ୟକୁ ହାସଲ କରିବାରେ ସକ୍ଷମ ହେବେ କିନ୍ତୁ ଆପଣଙ୍କ କିଛି ଗୁପ୍ତ ଶତ୍ରୁ ଆପଣଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିବାର ପ୍ରୟାସ କରିବେ ଆପଣ ନୂତନ ଲୋକଙ୍କ ସହିତ देखा साक्षात्पार क्यारियरले उत्तम उन्नतिर आपण नूतन कार्य को प्रयास गरे कार्येत्र स्थितिले सुधार आपण उपकृत उपक माुल घर पक्ष पूर्ण सहयोग र मर्गदर्शन प्राप्ति पारिवारिक कलहर ଆପଣ ଦୂରେଇ ରୁହନ୍ତୁ ତଥା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାର ଯତ୍ନ ନିଅନ୍ତୁ ପ୍ରେମ ଜୀବନରେ ବାଣୀର କଠୋରତା ହେତୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ ସେଥିପାଇଁ ଅନାବଶ୍ୟକ ବାଦ ବିବାଦ ଓ ଯୁକ୍ତି ତର୍କରୁ ଦୂରେଇ ରୁହନ୍ତୁ ଯଦି ଆପଣ ବ୍ୟବସାୟିକ ଋଣ ପାଇଁ ପ୍ରୟାସ କରୁଛନ୍ତି ତାହେଲେ କୌଣସି ପରିଚିତ ବ୍ୟକ୍ତିଙ୍କ ସାହାଯ୍ୟ ପାଇବାର ସମ୍ଭାବନା ରହିଛି ଗଣ୍ଠିପୀଡ଼ା ଯନ୍ତ୍ରଣା ভোগুতিবা রোগী মানে উপকৃত হেবে

पारिवारिक जीवन रे संताननको उन्नति रे आपनो विशेष आनन्द प्राप्त करिवे एवं संतान आपनको आज्ञाकारी हेबे भाई ओ भोनी माननको सहयोग रे कर समस्त कार्य सफलतार सहित सम्पन्न हेबा परिवार रे सुख समृद्धि लागि रहिबा एवं जीवन साथीनको पूर्ण समर्थन पाइबे विदेशहरु किछि खबर पाइ ମନ ଖୁସି ହେବ ଏବଂ ବଡ଼ ଭାଇଙ୍କ ବିଶେଷ ସମର୍ଥନ ଆପଣଙ୍କ ଅଗ୍ରଗତିର କାରଣ ହେବ କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବା ଆବଶ୍ୟକ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆର୍ଥିକ ଅଭିବୃଦ୍ଧି ହେବ କିନ୍ତୁ ପାରିବାରିକ ଖର୍ଚ୍ଚରେ ବୃଦ୍ଧି ମାନସିକ ଚାପ ଉତ୍ପନ୍ନ କରିପାରେ ସ୍ୱାସ୍ଥ୍ୟରେ ଉନ୍ନତି ହେବ କିନ୍ତୁ ସତର୍କତା ବଜାୟ ରଖନ୍ତୁ ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ ଶୁଭଫଳ ପାଇବେ ମୀନ ରାଶି ଆପଣଙ୍କ ରାଶିରୁ ଚତୁର୍ଥ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବ୍ୟବସାୟ କ୍ଷେତ୍ରର ବିସ୍ତାର ପାଇଁ योजना जो उपरे कार्य उप अवसर प्रदान गरविष्यत जोजनागुडिक जो विषय विचार विमर्श गरे कार्यशैली समीक्षा गरे कु सहकर्मी म व्यवहार र विशेष न्यान रु अथापण् न्या प्रति छवि क्षतिग्रस्त पारे माता सहित कि वैचारिक मतभेद देखादे किंतु आप निज बुद्धि एवं आत्मविश्वास सहित परिस्थिति को नियन्त्रण गर सक्षम हो पारिवारिक सुखरी कि अभाव देखादे घर रक्षणबेक्षण पनि आप ख खर्चान्तु पिता रु लाभवान श्वुर घर पक्ष सम्पर्क मधुरता आसब कन् गृहर कौँसी सदस्य स्वास्थ्यावस्थाको नै আপন চিন্তিত রহিবে আর্থিক স্থিতি কিছি মাত্রারে চাপগ্রস্ত পারে নগদ ধনর অভাব কিছি কার্যরি অস্থায়ী অবরোধ উৎপন্ন করিব। मानसिक चाप आपण् स्वास्थ्यावस्थाको प्रभावित गरी मनको प्रयास गरु आज आप माता लक्ष्मी उपासना पाइबे त बन्धुगण या आज द्वादश राशि राशिफल विषयले जि भिडियो लाइक लाग सेयर कमेन्ट गरि जाँपरि नीतिदिन निज राशिफल विषय जाँदा आम को सब्सक्राइब गरुखले घन्टी बटनको दबै अल्रे सेक्ट गरु जय जगन्नाथ